ବସିଛି ଚାଷୀ, କେବେ ବିକ୍ରି ହେବ ଧାନ? ସରକାରୀ ଅବହେଳାରୁ ହଇରାଣ ଚାଷୀ, ମିଳୁନି ପରିଶ୍ରମର ମୂଲ୍ୟ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କିରା ଶାସନ ଗାଁର। ଗଦା ହୋଇଛି ବସ୍ତା ବସ୍ତା ଧାନ। ଧାନ ଅମଳ କରି ନିଜ ଖଳାରେ ଜଗି ବସିଛି ଚାଷୀ, ଅନେଇ ବସିଛି କେବେ ଟୋକନ ମିଳିବ ଆଉ କେବେ ଧାନ ଉଠିବ। ଏ ହେଉଛନ୍ତି ଚାଷୀ ଆଦିତ୍ୟ କୁମାର ମହାପାତ୍ର। ଏଥର ରବି ଋତୁରେ ଅଧିକ ଚାଷ କରି 300 କ୍ୱିଣ୍ଟାଲ ଧାନ ଉତ୍ପାଦନ କରିଛନ୍ତି। ମେ 7 ତାରିଖରୁ ଧାନ ଆଣି ଖଳାରେ ରଖିଛନ୍ତି ଆଉ ଅପେକ୍ଷା କରିଛନ୍ତି ଟୋକନ। ଆଉ ଏ ହେଉଛନ୍ତି ଚାଷୀ କିରଣ ମହାପାତ୍ର। ଖରିଫ ଋତୁରେ ଅଭାବୀ ବିକ୍ରିର ଶିକାର ହୋଇ ମଧ୍ୟ ରବି ଋତୁରେ ଚାଷ କରିଛନ୍ତି, ହେଲେ ଆଜି ଯାଏ ଧାନ ବିକ୍ରି ହୋଇପାରିଲା ନାହିଁ। ଆଜ୍ଞା, ଏପର୍ଯ୍ୟନ୍ତ ଆମର ଟୋକନ ଆସିନି। ଆମେ ମେ 7 ତାରିଖ ନୁ ଧାନ ଦେଇକରି ଖଲାନେ ପକେଇଛୁ, ଯେନ୍ଟାକି ଆଜି ଭିଜି ଯିବା ବୋଲିକରି ଆମେ ସେଟା ବସ୍ତା ପ୍ୟାକିଂ କରିକିରି ତାକେ ଥାକି ମାରବା ଲାଗି ବାଧ୍ୟ ହେଉଛୁ। ଆଉ ଯଦି ଟୋକନ ଏପର୍ଯ୍ୟନ୍ତ ଆସିନି, ଯଦି ଟୋକନ ନ ଆସେ ତାହେଲେ ଆମେ ବିକିବୁ କେମିତି, ଆଉ ଖରିଫ ଧାନ ଚାଷ କେମିତି କରିବୁ, ସାର କେମିତି କିଣିବୁ? ଏ ରବିନେ ବି ଧାନ ଆମର ଗାଁନେ ଭଲ ଅମଳ ହେଇଛେ, ଆଉ ମୋର ତ 130 କ୍ୱିଣ୍ଟାଲ ନ ବିକ୍ରି କରିଛେଁ। ମୁଇଁ 30 ଏକର ଚାଷ କରିଛେଁ, 130 କ୍ୱିଣ୍ଟାଲ ନ ବିକ୍ରି କରିଛେଁ। ଆଉ ଇଛନ୍ ବାତ୍ୟା ଏ ବିଭିନ୍ନ ପାନ ପବନ ଆଉଛେ, ଆମେ କେନ୍ତା ବିକ୍ରି କରମୁ? ଅଲଗା ଲୋକମାନଙ୍କର, ଅଲଗା ଚାଷୀମାନଙ୍କର ଟୋକନ ଗୋଟେ କ୍ୱିଣ୍ଟାଲ 2 କ୍ୱିଣ୍ଟାଲ ବି ନିହା ଆସେ, ହେଲେ ସମସ୍ତେ ଏନ୍ତା ରଖିଛନ୍ ଧାନ, ଆଉ କେନ୍ତା କରମୁ ଆମେ ଭାବିନି ପାରବାର। ଆଉ ନେକ୍ସଟ ଚାଷ୍ଟା ସାର ଖତ କେନ୍ତା କରମୁ, ଆମେ ସବୁ ବିହନ ଏଗୁଡ଼ାକ କେନ୍ତା କରମୁ, ଆମେ ସବୁ କିଛି ଜିନିଷ ଜାଣିନି ପାରବାର। ଓଡ଼ିଶା ସରକାର ପ୍ରଶାସନ ଇ ଟାଇପ୍ର ଶାସନ କରୁଛନ୍ ଯେ ଚାଷୀମାନଙ୍କର ପୁରା ତଣ୍ଟି ଚିପି ଦେଉଛନ୍। ଆଉ ବର୍ତ୍ତମାନ ଆମର ଯେନ୍ ଡାଲୁଆ ଧାନ ହେଇଛେ, ଡାଲୁଆ ଧାନକେ ବିକିବାର ଲାଗି ଆମେ ଟୋକନ ଆଜ ଯାକର ପାଇନି। ପ୍ରଶାସନ ଆମକେ ଇ ଟାଇପ୍ର ତଣ୍ଟି ଚିପିକିରି କାରବାର କରୁଛେ, ଆଉ ନବୀନ ବାବୁଙ୍କର ଇ ଟାଇପ୍ର ଶାସନ ଚଲୁଛେ ଯେ ଚାଷୀମାନେ ଆଉ ଚାଷ ନାଇଁ କରନ୍ତ, ଆମେ କ୍ଲିୟର ହଉ ସାର। ଏ ହେଉଛି ନୂଆପଡ଼ା ଜିଲ୍ଲା ତରବୁଡ଼ ମଣ୍ଡିର ଦୃଶ୍ୟ। ବର୍ତ୍ତମାନ ଏଠାରେ ପ୍ରାୟ 6000 ପ୍ୟାକେଟ ବସ୍ତା ଧାନ ପଡ଼ି ରହିଛି। ମିଲର ଏବଂ ଯୋଗାଣ ବିଭାଗର ଅବହେଳା ଯୋଗୁଁ ବେଶୀ ହେଉଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନାହିଁ। ଅମଳ ସରିଥିବା ବେଳେ ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଠିକ୍ ସମୟରେ ଧାନ ଉଠିପାରୁନଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏହି ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ଦୃଶ୍ୟ। ବିକ୍ରି ହୋଇନପାରି ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା। ଧାନ କିଣିବା ପାଇଁ 18 ବ୍ୟାଗ୍କୁ ଅନୁମତି ମିଳିଛି। ଆଉ ଏ ହେଉଛି ଗତ 25 ତାରିଖରୁ ଚାଷୀଙ୍କ ମୋବାଇଲକୁ ଆସିଥିବା ମେସେଜ, କିନ୍ତୁ ଚାଷୀ ମଣ୍ଡିକୁ ଗଲେ ମଣ୍ଡିରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଛି। ଧାନ ଆମେ ସବୁ ଆସିଥିଲା 60 କ୍ୱିଣ୍ଟାଲ ଧାନ, ବାକି ଏପର୍ଯ୍ୟନ୍ତ ସବୁ ଆମେ ମାସେ ହେଲେ କାଟିକି ରଖିଛୁ। ଆର୍ ମଣ୍ଡିର 26 ତାରିଖ ଦିନ 11-1 ଭିତରେ ନେବା ବି କୁହା ହେଇଥିଲା, କିନ୍ତୁ ସେମାନେ ରିପୋର୍ଟିଂ କହିଲେ ସେମାନେ ନାଇଁ ଆମର କିଛି ନାଇଁ ଆବାର ଥିଲା, ଆର ଆମେ କହିଲେ ଆଗେ ଆବର ବୋଲିଛନ୍, ଆର ଏତିକି କିଛି ଦେଖାନି। ଦେଖୁନ୍, ମଣ୍ଡି ନେଇ ଚଲବାର ଟୋକନ ଆମର ପଲେଇ ଆସଲାନ ଆଜ୍ଞା। ଇହାଦେ ଆମେ ଚାଷୀ ଆମେ ଆମେ ମଣ୍ଡିକେ କହିଲା ବେଲିକି ଆମର ମଣ୍ଡି ନେଇନ, ଆର୍ ତୁମର ଧାନ ଆମେ ଘିନି ନେଇପାରୁ ବୋଲି ବୋଲିକରି ସେକ୍ରେଟେରୀ କହୁଛି ଆଜ୍ଞା। ଆମେ ଗଲାଥର ବି ଆମେ ସେଇ ଅସୁବିଧା ପଡ଼ିଲୁ ଆଜ୍ଞା। ଧାନ ଗଲାଥର ଆଜ୍ଞା କରିଥିନୁ ଯେ ମଣ୍ଡିକି ଦେବାରକେ, ସେଟା ଇଏ ହଇରାଣ ହେଇଗଲୁ। ଇଥର ବି କରିଛୁଁ, ଋତୁକି ବି ଧାନ ନେଇ ଇଥର ବି ନେଇ ନେବାର, ହଇରାଣ ହେଇଗଲୁନ ଯେ କେନ୍ତା କର୍ମୁ ଚିନ୍ତାରେ ଲାଗ୍ଲାନ ଆଜ୍ଞା। ନହେଲେ ଆମେ ତ ଇଟା ଭୁକ ଶୁଷା ମରିଯିବୁ। ଯେ ସେଇଟା ଆମର 25 ତାରିଖରୁ ତ ଟୋକନ ଆସିଲାଣି, ଟୋକନର ଅବଧି 12 ରହୁଛି। ଆମର ଆଜି ତ ଯେଉଁ ଆମର ପାକ୍ସମାନଙ୍କୁ ସୋସାଇଟିମାନଙ୍କୁ ଟାର୍ଗେଟ୍ ଦିଆହେଇଛି, ଆମେ ଶୀଘ୍ର ଆମେ ଖୁବ୍ ଶୀଘ୍ର ଆମର ସୋମବାର ସୁଦ୍ଧା ଆମେ କିଣିବା ଷ୍ଟାର୍ଟିଂ କରିଦେବୁ। ଆଉ ଆମର ମିଲ୍ମାନଙ୍କୁ ବି ଟ୍ୟାଗିଂ ହେଇଛି, ତେଣୁ ଆମେ ସୁବିଧାରେ ଯେମିତି ଚାଷୀମାନଙ୍କଠୁ ଧାନ କିଣା ହେବ, କିଛି ଅସୁବିଧା ନ ହେବ, ପୁରା ଆମେ ଦୃଷ୍ଟି ରଖିଛୁ। ଏପଟେ ଋଣ କରି ଛାଳବୁହା ପରିଶ୍ରମ କରିଥିବା ଚାଷୀ କେମିତି ଋଣ ପୈଠ କରିବେ ତାକୁ ନେଇ ଚିନ୍ତାରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ସହ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।